ହେଉଛି ଯାହା ବି କିଛି ଦୁର୍ନୀତି ହେଇଛି, ତାଙ୍କୁ ଅନୁଭବ କରି ପିଲାଙ୍କୁ ନ୍ୟାୟ ଦେବେ, ତା ପ୍ରତି ଯତ୍ନଶୀଳ ହୋଇଛନ୍ତି। ବିଜେଡି ବିଜେପି ରାଜନୀତି ଭିତରେ ଏବେ ନୂଆ ଚର୍ଚ୍ଚା। ଆମ ରାଜ୍ୟରେ ଚାକିରି ବିକ୍ରି ହେଉଥିଲା। ଦାମିକା ଆଶାୟୀ କିଣି ନେଉଥିଲେ ଆଉ ଗରିବ ପାଠୁଆ ପରିଶ୍ରମୀ ପିଲାଟିଏ ଫେଲ୍ ହେଉଥିଲା, ଆଶା ହରାଇ ହତୋତ୍ସାହ ହେଉଥିଲା। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ କି ଏ ଅଭିଯୋଗ ଅମୂଳକ ବୋଲି ଭାବିବାର ଭୁଲ ଆଦୌ କରିବା ଉଚିତ ନୁହେଁ। କାରଣ ଏ କଥା କେହି ସାଧାରଣ ଲୋକ କେଉଁ ଚା ଖଟିରେ କହିନାହିଁ, ବରଂ ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପବିତ୍ର ବିଧାନସଭା ଗୃହରେ କହିଛନ୍ତି। ଓଡ଼ିଶାର ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ କରିବା ଆଗରୁ ପୂର୍ବ ସରକାର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଭବିଷ୍ୟତ ସହ ହୋଇଥିବା ଛଳନା ଓ ପ୍ରତାରଣାର ପର୍ଦ୍ଦାଫାଶ କରିଥିଲେ। ଆଉ ଏବେ ଏହି ଚଞ୍ଚକତା ପ୍ରସଙ୍ଗ ରାଜ୍ୟରେ ପ୍ରମୁଖ ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି। କେବଳ ଏ ପଦବୀ ପାଇଁ ମଧ୍ୟ ସରକାରୀ ଚଞ୍ଚକତା କଥା ମୁହଁ ଖୋଲି କହିଲେଣି ବୁଦ୍ଧିଜୀବୀ। କେବଳ ଏଏସ୍ଓ ନାହିଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନାହିଁ, ବିଭିନ୍ନ ପଦବୀରେ ଗତ ସରକାର ତ ଆମେ ଦେଖିଲୁ ବିଭିନ୍ନ ପଦପଦବୀରେ, ଏପରିକି ଥାର୍ଡ଼ ଫ୍ଲୋର୍ କଥା ଉଠିଲା। ଯେଉଁମାନେ ଦଲାଲ ଥିଲେ, ଆମମାନଙ୍କୁ ଥାର୍ଡ଼ ଫ୍ଲୋର୍ କଥା କହିକିରି ଉସ୍କାଉଥିଲେ ଯେ ଥାର୍ଡ଼ ଫ୍ଲୋର୍ ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦେବ, ଆପଣ ଏତିକି ଖର୍ଚ୍ଚ କରିବାକୁ ପଡ଼ିବ। ଏଭଳି ବିଭିନ୍ନ ନିଯୁକ୍ତିଦାତା ବା ନିଯୁକ୍ତି ପାଇବା ପିଲାମାନଙ୍କ ପାଖରୁ ଆମେ ଶୁଣିଥିଲୁ। ନିଶ୍ଚିତ ରୂପେ ୟାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ୟାରେ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତ ସରକାରଙ୍କୁ ଅପିଲ କରିବୁ ଯେ ଆପଣ କେବଳ ଏଏସ୍ଓ କ୍ଷେତ୍ରରେ ନାହିଁ, ସବୁ ଚାକିରି କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ଚିନ୍ତା କରନ୍ତୁ। Hi everyone, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ବର୍ତ୍ତମାନ ସେ ଅପଡ଼େଟ୍ ଦେଇଛନ୍ତି କି ପୂର୍ବ ସରକାର ସମୟରେ ଯାହା ବି ଚାକିରି ବିକ୍ରି ହେଉଥିଲା, 25 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ, 20 ଲକ୍ଷ ଏମିତି ଚାକିରି ବିକ୍ରି ହେଉଥିଲା। ୟାର କେତେ ସତ୍ୟସତା ରହିଛି, ଏଇଟା ମୁଁ ବି ଜାଣିନି, କିନ୍ତୁ ଆପଣମାନେ ବି ଜାଣିନାହାନ୍ତି। କିନ୍ତୁ ଆମେ ଜାଣିଛନ୍ତି ଯେ ଏକ୍ଜାମ୍ କରପ୍ସନ୍ ହେଉଛି। ତାକୁ ନେଇ ଆମର ବି ବହୁତ ଦାବି ରହିଥିଲା, ଯେଉଁଟାକି RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LI, ଏ ବି ଠିକ୍ ଭାବରେ ପରୀକ୍ଷା କରାଯାଇ ନାହିଁ। ଯଦି କରାଯାଏ ନାହିଁ, ୟାର ବାଟ କ'ଣ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଚାକିରି ବିକ୍ରି ହେଉଥିଲା। ଠିକ୍ ଅଛି, ପୂର୍ବ ସରକାର ସମୟରେ ଚାକିରି ବିକ୍ରି ହେଉଥିଲା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କ'ଣ କରାଯିବ? ଯେହେତୁ ସେଇଟା ବିକ୍ରି ହେଉଥିଲା, ସେ କାମ ତ ସରିଯାଇଛି। ବର୍ତ୍ତମାନ କେମିତି କ'ଣ ଚାକିରି ବିକ୍ରି ହେବ ନାହିଁ, କେମିତି କ'ଣ ସ୍ୱଚ୍ଛତା ଆସିବ, ସେ ଉପରେ କହିବା କଥା। କିନ୍ତୁ ସେ ବର୍ତ୍ତମାନ ଯେଉଁ ପରୀକ୍ଷା ବର୍ତ୍ତମାନ କରାଯାଇଛି, ଯାହାକୁ ନେଇ ଏତେ ଦିନ ହେଲାଣି ପ୍ରୋସେସ୍ ବନ୍ଦ ଅଛି, ତାକୁ ନେଇ କୌଣସି ମତ ଦେଇନାହାନ୍ତି, ଯେଉଁଟା ବହୁତ ଅର୍ଜେଣ୍ଟ ଥିଲା। କାରଣ ପିଲାମାନେ ସମସ୍ତେ ଅନେଇଛନ୍ତି, ଓରିଡ଼ି ଅଛନ୍ତି। ଆଉ ଗୋଟେ କଥା, ଆମର ଯେଉଁ ଭାଇମାନେ ପରୀକ୍ଷା କରପ୍ସନକୁ ନେଇ ଆବାଜ ଉଠାଉଛନ୍ତି, କହୁଛନ୍ତି ତୁମେ ଦଲାଲ, ତୁମେ କଂଗ୍ରେସ ପାର୍ଟି, ତୁମେ ବିଜେଡ଼ି ପାର୍ଟି, ତୁମେ ବିଜେପି ପାର୍ଟି, ଏମିତି ସବୁ ପାର୍ଟିକି ନେଇକି ସମସ୍ତେ କହୁଛନ୍ତି। ଦେଖନ୍ତୁ, ଏଠି କୌଣସି ପାର୍ଟି କଥା ଉଠାଉନି। ଯେଉଁମାନେ ଏକ୍ଜାମ୍ କ୍ୟାନସଲ୍ କଥା କହୁଛନ୍ତି, ସେମାନେ ଦେଖିକି କହୁଛନ୍ତି। କାରଣ ଯେଉଁଭଳି ଭାବରେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ସେମିତି କେବେ ହୁଏ ନାହିଁ। ସେଥିପାଇଁ ସେମାନେ କହୁଛନ୍ତି। ଯେମିତି ଆମର ପ୍ରଜ୍ଞା ଭାଇ ଜଣେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ମୁଁ ତାଙ୍କୁ ସପୋର୍ଟ କରୁନି, କିନ୍ତୁ ଯେଉଁଟା ଠିକ୍। ସିଏ ତ ଏଠି ପାର୍ଟି କଥା କିଛି ଉଠୁନି, କାହିଁକିନା ତାଙ୍କ କହିବା କଥା ଯେ ପରୀକ୍ଷା ଠିକ୍ ଭାବରେ ହେଇନି, ଯଦି ଇନକ୍ୱାରି କରାଯାଉ। ଯଦି ଇନକ୍ୱାରି ଏତେ ଲେଟ୍ ହେଉଛି, ତାହେଲେ ଇନକ୍ୱାରି କରାହେଇକି ଯଦି କରପ୍ସନ୍ ହେଇଛି, ଦେନ୍ ତାକୁ କ୍ୟାନସଲ୍ କରନ୍ତୁ। ଯଦି ନ ହେଇଛି, ଦେନ୍ ପ୍ରୋସେସ୍ ଆଗକୁ ବଢ଼ାନ୍ତୁ। ଭୁଲ ତ କିଛି କହିନାହାନ୍ତି, ସେ ଠିକ୍ କହିଛନ୍ତି। ବାକି ଯେଉଁମାନେ ବି ଆବାଜ ଉଠାଉଛନ୍ତି, ଠିକ୍ କଥାରେ ଆବାଜ ଉଠାଉଛନ୍ତି। ଏଇଟା ହେଉଛି କଥା। ବାକି ବହୁତ ପିଲା ଅଛନ୍ତି ତ କଂଗ୍ରେସକୁ ସପୋର୍ଟ କରୁଛନ୍ତି, କିଏ ବିଜେଡ଼ି କଲା, କିଏ ବିଜେପି କଲା, ଖାଲି ପାର୍ଟି କଥା ପୁରଉଛନ୍ତି। ଦେଖ, ପିଲା ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଠିକ୍ଟା ଯିଏ କହିଲା ସେ ଠିକ୍। ମୋ କଥା ହେଉଛି ଏଇଟା। ତ ଆପଣମାନେ ଖାଲି ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି। ଠିକ୍ ଅଛି, କମେଣ୍ଟ କରିବାର ଅଧିକାର ଅଛି ତୁମର, କାହିଁକିନା ଆମେ ଭିଡ଼ିଓ ବନାଉଛୁ। ତୁମକୁ ଭଲ ଲାଗିଲେ ଲାଇକ୍ କରିବେ, ଯଦି ତୁମକୁ ଭଲ ନ ଲାଗୁଛି, ଦେନ୍ ତୁମେ ଡିସଲାଇକ୍ କରିବେ, ଯଦି ତୁମକୁ ଟୋଟାଲ୍ ଭଲ ଲାଗୁନି, ଦେନ୍ ଭିଡ଼ିଓ ସ୍କିପ୍ କରିପାରିବେ। କିନ୍ତୁ କାହାକୁ ଆକ୍ଷେପ କରି କହିବାଟା ଏଇଟା ଭୁଲ। କାରଣ ଠିକ୍ ଭୁଲ କୋଉଟା ଭାବିବା ଦରକାର। ସିଏ ଯିଏ ଯାହା ପାଇଁ କରୁଛି କରୁ, ଯିଏ ଠିକ୍ କଥା କହିଲା ସେ ଠିକ୍ ସବୁବେଳେ ପାଇଁ। ଓକେ, ତ ବର୍ତ୍ତମାନ ମୁଁ ଯାହା ଥମ୍ବନେଲ୍ରେ ଯାହା ଫଟୋଟା ଦେଇଛି, ସେ ଫଟୋଟା ବି ସେ ଭାଇ ଜଣେ ସବୁବେଳେ କହୁଛନ୍ତି ଯେଉଁ ପରୀକ୍ଷାଟା ଅନିୟମିତତା ନ ହେଉ, ଭଲ ଭାବରେ ହେଉ। ଓକେ, ଯେଉଁମାନେ କହୁଛନ୍ତି ସେମାନେ ଠିକ୍। ଏଥିରେ ଯେତେବେଳେ ସେ ପାର୍ଟି ବିଷୟରେ କହିବେ, ସେଇଟା ଅଲଗା କଥା। ଠିକ୍ ଅଛି, ବାକି ଆପଣମାନେ କୁହନ୍ତୁ ଭିଡ଼ିଓଟା କେମିତି କ'ଣ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଯେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ବାକି ଯାହା ଅପଡ଼େଟ୍ ଆସିବ, ମୁଁ ନିହାତି ଭାବରେ ଜଣାଇବି। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।